ହ୍ୟାଲୋ, ନମସ୍ତେ, ସବସ୍କ୍ରାଇବ୍ କରିକି ଯିବେ ସମସ୍ତେ। ତ ସକାଳୁ ଉଠି ଭୋଳା ବାବାଙ୍କର ଭକ୍ତମାନଙ୍କର ଦର୍ଶନ ହେଇଗଲା। ତ ଯେହେତୁ ରାତି ପାଇଲେ ସୋମବାର, ସେଥିପାଇଁ ସମସ୍ତେ ଚାଲିଥିଲେ ବାବାଙ୍କ ପାଖକୁ। ତ ସେଇଠୁ ଉଠି ମୁଁ ପଳେଇ ଆସିଲି। ସକାଳେ ବାବାଙ୍କ ପ୍ରସାଦ ଖାଇଦେଲି, ମାନେ ବେଲପତ୍ର, ଯାହାକି ଦେହ ପାଇଁ ବହୁତ ଭଲ। ତ ସକାଳୁ ଖାଲି ପେଟରେ ଖାଇଲେ ଗ୍ୟାସ୍ ପ୍ରୋବ୍ଲେମ୍ ବି ରହିବନି। ତ ମୋତେ ତ ବହୁତ ଇଚ୍ଛା ବାବାଙ୍କ ପାଖକୁ ପାଣି ନେଇ ଯିବାର। କେଜାଣି ମୁଁ କେବେ ଯିବି ମୁଁ ଜାଣିନି, ବାବା ତାଙ୍କ ଡୋରି କେବେ ଲଗେଇବେ। ହଉ ଚାଲନ୍ତୁ। ତ ସିଧା ଆସି କିଚେନ୍ରେ ଦେଖି ତ ମମି ସକାଳୁ ଆସି ବନେଇ ଦେଇଥିଲେ ଡାଲମା। ତ ତାପରେ ମୁଁ ଫଟାଫଟ ପଳେଇ ଆସିଲି ବନେଇବା ପାଇଁ ରୁଟି। ତ ଯେହେତୁ ମମି ଡାଲମା ବନେଇ ଦେଇଥିଲେ, ମୁଁ ରୁଟି ବନେଇବା ପାଇଁ ପଳେଇ ଆସିଲି। ତ ପ୍ରଥମେ ଅଟା ଚକଟିକି ମୁଁ ରୁଟି ବେଲି ନେଇଥିଲି। ଆଉ ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ଗୋଲ ଗୋଲ ରୁଟି ବେଲିଛି। ଆପଣମାନେ ତ ଏମିତି ରୁଟି ବେଲି ପାରିବେନି, ହେଲେ ମୁଁ ବେଲିଛି। ତ ରୁଟି ବେଲି ସାରି ମୁଁ ରୁଟି କରିବି ଦେଲି, ତାପରେ ବସି ପଡ଼ିଲି ଖାଇବା ପାଇଁ। ଆଚ୍ଛା କହିଲେ, କେଉଁମାନେ ସୋମବାର ଆଉ ଶ୍ରାବଣ ମାସରେ ପାଣି ଭାର ନେଇକି ଯାଇଛନ୍ତି? ମୋତେ ତ ବହୁତ ଇଚ୍ଛା। ମୁଁ ଜାଣିନି ମୁଁ କେବେ ଯିବି, ଯେହେତୁ ମୋର ଉପବାସ ଚାଲିଛି। କାହିଁକିନା ଯେହେତୁ ଏବେ ଶ୍ରାବଣ ମାସ, ତ ମୁଁ ଶ୍ରାବଣ ମାସ କରେ। ଏମିତି ବି ସୋମବାର କରେ, ହେଲେ ଶ୍ରାବଣ ମାସ ଟିକେ ମୁଁ ଆମିଷ ଖାଏନି ଆଉ ଉପବାସ କରେ। ତ ତାପରେ ମୁଁ ଖାଇ ଦେଇଥିଲି ରୁଟି ଆଉ ଡାଲମା। ତ ଖାଇସାରି ଆସି ଦେଖେ ତ ମମି ତାଙ୍କର ଫଟାଫଟ ଲଞ୍ଚର ବ୍ୟବସ୍ଥା କରିଦେଇଥିଲେ। ଏଇଠି ପୋଟଳ ତରକାରୀ ସହିତ ଆଉ ଗୋଟେ କ'ଣ ବରା କରିକି ତା ଦେହରେ ପକାଇଥିଲେ। ଏ ବରାଟା କ'ଣ ମୁଁ ପଚାରିବାରୁ ମମି କହିଲେ, "ତୁ ଖାଇକି କହ ଏଇଟା କ'ଣ।" ହେଲେ ମୁଁ ତ ଜାଣିପାରିଲିନି ଏଇଟା କେଉଁଥିରେ ତିଆରି। ତ ଦେଖାଯାଉ, ୟାର ଗୋଟେ ରେସିପି ନେଇକି ଆସିଲେ ମୁଁ ବି ଜାଣିପାରିବି ଆଉ ଆପଣମାନେ ବି ଜାଣିପାରିବେ। ତ ତାପରେ ମୁଁ ଖାଇ ଦେଇଥିଲି। ବରା ଖାଇସାରିଲା ପରେ ମୁଁ ବସି ପଡ଼ିଥିଲି ଲଞ୍ଚ କରିବା ପାଇଁ। ଲଞ୍ଚରେ ଆଜି ଆମର ବଢ଼ିଆ ବଢ଼ିଆ ସବୁ ଆଇଟମ୍ ହେଇଥିଲା, ସବୁ ସାଧା ସାଧା ଆଇଟମ୍, ଆଉ ତ ମୋତେ ବହୁତ ବଢ଼ିଆ ଲାଗିଲା। ତ ତାପରେ ମୁଁ ଯାଇଥିଲି ସିଧା ଲଞ୍ଚ କରିସାରି ଶୋଇବା ପାଇଁ। ଆଉ ଶୋଇକି ଉଠିକି ଆସିକି ଦେଖେ ତ ପୁରା ମେଘ ଘୋଟେଇଛି। ଏବେ କ'ଣ ହେଇଛି କି ଜାଣି, ସକାଳେ ଏମିତି ଖରା କରୁଛି, ଦେଖିଲେ ଡର ଲାଗୁଛି, ଆଉ ସନ୍ଧ୍ୟାରେ ଏମିତି ହଠାତ୍ କିନା ବର୍ଷା ହେଉଛି ଯେ ଭାବିଲା ବେଳକୁ ଡର ଲାଗୁଛି। ହେଲେ ଗୋଟେ ଇଣ୍ଟରେଷ୍ଟିଂ କଥା, ଏଇ ପାଗରେ ମୁଁ ଖାଲି ବଢ଼ିଆ ବଢ଼ିଆ ରେସିପି ବନେଇକି ଖାଉଛି। ତ ସେଇଠୁ ଆସି ମୁଁ ଟିକେ ମଞ୍ଜ ବରା ବନେଇ ଦେଇଥିଲି, ତ ତାକୁ ଫଟାଫଟ ଖାଇ ଦେଇଥିଲି ସନ୍ଧ୍ୟାରେ। ତ ସନ୍ଧ୍ୟା ଖାଇବା ସରୁ ସରୁ ହେଇଗଲା ରାତି, ଆଉ ରାତ୍ରି ଭୋଜନରେ ଚକୁଳି ସାଙ୍ଗରେ ଡାଲି ଖାଇ ରହିଲି।